ଥାଇଲାଣ୍ଡର ଫୁଲାକା ନ୍ୟାସନାଲ ପାର୍କ ଭିତରେ ଅଛି ଏକ ରହସ୍ୟମୟ ଗୁମ୍ଫା, ଯାହାର ନାଁ ହେଉଛି ନାକା କେଭ୍। ଲୋକକଥା ଅନୁସାରେ ଏଠାରେ ପିଓଶ୍ରୀ ଲ୍ୟୁ ନାମକ ଏକ ଶକ୍ତିଶାଳୀ ନାଗା କିଙ୍ଗ ବସବାସ କରୁଥିଲେ। କିନ୍ତୁ ସେ ଦିନେ ଏକ ପବିତ୍ର ପ୍ରତିଜ୍ଞା ଭଙ୍ଗ କରିଦେଲେ, ତାହା ଯାହା ଫଳରେ ଦେବତାଙ୍କ ଅଭିଶାପରେ ସେ ତାଙ୍କ ସେନା ଓ ପଥର ତାଙ୍କ ସେନା ପଥରରେ ପରିଣତ ହୋଇଗଲେ। ଆଜି ମଧ୍ୟ ନାକା କେଭ୍ର ପଥର ଗୁଡ଼ିକ ସାପର ଖୋଳ ଭଳି ଦେଖାଯାଏ। କେହି କୁହନ୍ତି ଏହା ଅଭିଶପ୍ତ ନାଗା କିଙ୍ଗଙ୍କ ଶରୀର, ଆଉ କେହି କୁହନ୍ତି ଏହା କେବଳ ପ୍ରକୃତିର ଅଦ୍ଭୁତ କଳା। ବିଶାଳ ସାପର ପଥର ଗୁଡ଼ିକ ପରିଣତ ଯଦିଓ ହୋଇଛି, କିନ୍ତୁ ସ୍ଥାନୀୟ ଲୋକକଥା ମାନଙ୍କରେ ଏମିତି ବି ଶୁଣାଯାଇଛି। ସେମାନେ କୁହନ୍ତି କି ଏଇ ଯୋଉ ପଥର ଗୁଡ଼ିକ ଦିନେ ଦିନେ ପୁଣି ଜୀବନ୍ତ ହେଇ ଉଠିବ। ଆଜି ଯୋଉ ସାପ ଭଳି ଯୋଉ ପଥର ଗୁଡ଼ିକ ହେଇଯାଇଛି, ସେଇଟା ଗୋଟେ ସମୟରେ ଯେତେବେଳେ ତାଙ୍କ ଅଭିଶପ୍ତ ମୁକ୍ତି ମୁକ୍ତି ହେବେ, ସେତେବେଳେ ସେ ଆଉଥରେ ସେ ସାପରେ କନଭର୍ଟ ହେଇଯିବେ। ଆଉ ଇଭେନ୍ ଏମିତି ବି କୁହାଯାଇଛି ଯେ ରାତିରୁ ସେ ଗୁମ୍ଫା ମଧ୍ୟରୁ ବିଭିନ୍ନ ପ୍ରକାର ସାଉଣ୍ଡ ଆସେ, ସାପ ଭଳି ଯେମିତି ସାଉଣ୍ଡ ଏମିତି ଆସିବା କଥା। ଆଉ ସେ ଯୋଉ ତାଙ୍କର ଯୋଉ ପଥର ସଦୃଶ ଯୋଉ ହେଇଛି ଖୋଳ ଗୁଡ଼ାକ ସାପର ଖୋଳ ହେଇପାରେ, ସେଇ ହିସାବରେ ତାଙ୍କର ସେଇଟା ଜୀବନ୍ତ ଜୀବନ୍ତ ହେଲା ଭଳିଆ ଲାଗେ। ଯେଉଁମାନେ ସେଠି ଭିଜିଟ୍ କରୁଥିଲେ, ସେଠି ଗୋଟେ ଏମିତି ଭିଡ଼ିଓରେ ଜଣେ ଦେଖେଇଥିଲେ, ସେଠାକାର ଲୋକଙ୍କ ସହିତ କଥା ହେଇକି ଯାହା ଭିଡ଼ିଓରେ ସେ କହୁଥିଲେ। ତା ସହିତ ଇଭେନ୍ ଏମିତି ବି କୁହାଯାଉଛି କି ସେ ଏବେ ବି ସେ ତାଙ୍କ ଭିତରେ ଜୀବନ ଅଛି ବୋଲି କିଛି ଲୋକ ଏମିତି ବି କ୍ଲେମ୍ କରୁଛନ୍ତି। ଆଉ ତା ସହିତ ଏମିତି ବି କିଛି ବୈଜ୍ଞାନିକ ମାନେ କିନ୍ତୁ କହୁଛନ୍ତି ଯେ ଲକ୍ଷ ଲକ୍ଷ ବର୍ଷ ଧରି ପଥର ହୋଇଥିବା ସନକ୍ରାକ୍ସ ଆଉ ସାପ ଭଳି ଆକୃତି ସୃଷ୍ଟି କରିଛି। ତେବେ ଏହା ସତରେ ନାଗ ନା ପ୍ରକୃତିର ଚମତ୍କାର? ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହସ୍ୟ।